ଗପ କହିଲୁ। ଗୋଟେ ଗୋଟେ ବାଇ ଆସିଲା। ଆଇ ସେ ଚକରକୁ ତାପରେ ଖାଇବ ପାସ୍ତା। ଏଡୁ କୋନ ଅଛି ହାତ ପୁଲେ ଅଛି ବାଇଲା ଏତେ ଡାଲ ଖାଇବା ଦେବି ଛୋଟୁ କହିବି କହୁନୁ ଆଉ ଟିକେ କହ। ଆଉ ଆଉ ଗୋଟେ ଯୋଉ ପାଚିଥିଲା ବଉଳା ଗାଈ ବାଘ ଛଇ এই দিদা পাইয়া এই পেটে লালু পকে দেলা এই ଆଉ କହି ଦେଇ ଆଉ କହିବୁନି ଆଉ ଟିକେ କହୁନୁ ନା ଶୋଇଆ ତୁ